ଦେଖନ୍ତୁ ସାଙ୍ଗମାନଙ୍କ ସହିତ କେମିତି ଏନ୍ଜୟ କରୁଛୁ ଡାନ୍ସ ଫାନ୍ସ କରିକି। ଆଉ ଗାଡ଼ିରେ ବି ସଙ୍ଗ ବାଜିଥିଲା, ସେଇଥିପାଇଁ ମାନେ ମ୍ୟୁଟ୍ କରିଦେଇଛି, କାହିଁକିନା ଯଦି ସଙ୍ଗ ଯଦି ମାନେ ଶୁଭିବ ଯଦି କପିରାଇଟ୍ ପଳେଇ ଆସିବ, ସେଇଥିପାଇଁ ମ୍ୟୁଟ୍ କରିଦେଇଛି। ସବୁ ସବୁ ଡାନ୍ସରେ ବି ମ୍ୟୁଟ୍ କରିଦେଇଛି। ତ ଭିଡ଼ିଓରେ ବେଶୀ ଡାନ୍ସ ବି ରଖିନି, କାହିଁକିନା ଗୀତ ତ ଶୁଭୁନି, ତ କ'ଣ ଆହୁରି ଡାନ୍ସ ଦେଖିବେ, ସେଇଥିପାଇଁ ମ୍ୟୁଟ୍ କରିଦେଇଛି ସବୁ। ଦେଖନ୍ତୁ ଏମିତି ଏନ୍ଜୟ କରିକି ଯାଉଛୁ ବାର୍ଲା କେଫ୍ରେ। ସବୁ ସାଙ୍ଗ ପୁରା ଏନ୍ଜୟ କରୁଛନ୍ତି। ପହଞ୍ଚି ଗଲୁ ବାର୍ଲା କେଫ୍। ନେଇରେ ମସ୍ତ ଅଛି। ହ୍ୟାଲୋ ଆଣ୍ଡ ୱେଲକମ୍ ଗାଇସ୍, ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ରେ। ଆପଣ କେମିତି ଅଛନ୍ତି? ଆଇ ହୋପ୍ ଆପଣ ବହୁତ ଭଲ ଥିବେ। ଆମେ ଆଜି ଆସିଛୁ ପିକନିକ୍ ସବୁ ସାଙ୍ଗମାନଙ୍କ ସହିତ ପହଞ୍ଚି ଯାଇଛୁ ବାର୍ଲା କ୍ୟାମ୍ପରେ। ପିକନିକ୍ କରିବା ପାଇଁ ଆସିଛୁ ସବୁ +3 ସାଙ୍ଗମାନେ। ତ ଚାଲନ୍ତୁ, ବହୁତ ଭଲ ଅଛି ଜାଗା, ଚାଲନ୍ତୁ ଦେଖିବା କେମିତି ଅଛି କ'ଣ। ସବୁ ଆସିଯାଇଛୁ ପିକନିକ୍। ଏତେ ଭିଡ଼, ରାସ୍ତା ତ ବହୁତ ଖରାପ ଅଛି, ପୁରା ମାଟି ରାସ୍ତା ଅଛି, ପୁରା ଧୂଳି ପୁରା ଉଡ଼ି ଉଡ଼ିକି ପୁରା ଉଡ଼ି ପୁରା ଅବସ୍ଥା ଖରାପ ହେଇଯାଇଛି। ତ ଦେଖିବା କେମିତି ଅଛି, ଦେଖିବା ବାର୍ଲା କ୍ୟାମ୍ପ। ମୁଁ ତ ଆସିଛି ଥରେ ଦୁଇଥର ଆସିଛି, ଫିର୍ ବି ସାଙ୍ଗମାନଙ୍କ ସହିତ ଆସିଲି ତ ତା ମଜା ସବୁଠୁ ଅଲଗା। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖେଇବି ଆଉ ମୁଁ ବି ଆଉ ଥରେ ଦେଖିଦେବି ବାର୍ଲା କ୍ୟାମ୍ପ ଭଲସେ। ସେଥର ଆସିଥିଲି ତ ଭଲସେ ଦେଖିନଥିଲି, ତ ଏବେ ତ ଭଲସେ ଦେଖିବୁ। ପୁରା ଧୂଳି ତ ବହୁତ ଧୂଳି ଅଛି ଆଉ ବହୁତ ଗହଳି ବି, ଗାଡ଼ି ପୁରା ପ୍ୟାକ୍ ଅଛି। ତ ଚାଲନ୍ତୁ ଦେଖିବା ବାର୍ଲା କ୍ୟାମ୍ପ। ଦେଖନ୍ତୁ ଆମେ ଦୁଇଟା ସାଙ୍ଗ ସବୁ ଯାଇଥିଲୁ ଜଷ୍ଟ ଯାଇଥିଲୁ ସେପଟେ 2-3ଟା ଫଟୋ ଉଠାଇବା ପାଇଁ। ଆମର ଫାଷ୍ଟ ଫଟୋ ଆମ 2 ସାଙ୍ଗର ହିଁ, ତ ବାକି ସବୁ ଅଲଗା। ତ ବେକ୍ କ୍ୟାମେରାକୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ ସବୁ ଅଛନ୍ତି ଗାଡ଼ିରେ ଛିଡ଼ା ହେଇଛନ୍ତି ସବୁ। ଦେଖନ୍ତୁ ସେଇଠି ସବୁ ଅଛନ୍ତି ବୋଲେରୋରେ ସବୁ ସାଙ୍ଗମାନେ ସବୁ। ଆଜି ପୁରା ଗହଳି, ପୁରା ଗାଡ଼ି ତ ବେଶୀ ପୁରା ବହୁତ ଥିଲା, ପୁରା ଆଗରେ ଯାଇକି ଅଛି ସବୁ ଗାଡ଼ି। ଦେଖନ୍ତୁ ଏଇଟା ହେଲା ଗୁମ୍ଫା, 2ଟା ଗୁମ୍ଫା ଅଛି, ଏଇଟା ଗୋଟେ। ଦେଖନ୍ତୁ କେମିତି ଛିଡ଼ା ହେଇକି ଦେଖୁଛନ୍ତି, ସବୁ ରେଡ଼ି ଫେଡ଼ି ହେଉଛନ୍ତି। ଏଇଟା ଗୋଟେ ଗୁମ୍ଫା। ଦେଖନ୍ତୁ ସବୁ ରେଡ଼ି ହେଉଛନ୍ତି ଆସିକି। ଆମେ ରେଡ଼ି ଫେଡ଼ି କିଛି ନାହିଁ, ଆମେ ଯାଇଥିଲୁ ଗୋଟେ ଆଡ଼େ, ସବୁ ରେଡ଼ି ହେଉଛନ୍ତି ସାଙ୍ଗମାନେ ସବୁ। ଆଉ କ'ଣ ରେଡ଼ି ହେଇ ସାରିଲଣି କି? ଚାଲ। ଯିବା। ଦେଖନ୍ତୁ ଫାଇନାଲି ପହଞ୍ଚିଗଲୁ ନାଗେଶ୍ୱର ଗୁମ୍ଫାରେ। ଯେହେତୁ ଏଇଠି ଠାକୁର ଅଛନ୍ତି, ସେଇଥିପାଇଁ ଏଇଠି ଆସିଲା ପରେ ହିଁ ଆପଣ ସେଇ ଭ୍ୟୁ ପଏଣ୍ଟରେ ଯାଇପାରିବେ। ତ ମାନେ ସେମିତି କିଛି ନାହିଁ, ଆପଣ ଯାଇ ବି ପାରିବେ, କିନ୍ତୁ ଯେହେତୁ ତଳେ ଠାକୁର ଅଛନ୍ତି ଗୁମ୍ଫା ଭିତରେ, ତ ଫାଷ୍ଟ ଏଇଠି ଯିଏ ବି ଆସିବେ ନା, ଏଇ ଗୁମ୍ଫା ଭିତରେ ଫାଷ୍ଟ ଆସିକି ହିଁ ସେ ଉପରେ ଯିବେ ଯେଉଁଠି ଭ୍ୟୁ ଜାଗାରେ। ଦେଖନ୍ତୁ କେତେ ବଡ଼ ଗୁମ୍ଫା, ଆଉ ଯେଉଁ ସେଇ ଉପରେ ଅଛି ନା, ସେ ହଲ୍ରୁ ହିଁ ସୂର୍ଯ୍ୟ କିରଣ ଆସୁଛି, ସେଇଥିପାଇଁ ଏ ଗୁମ୍ଫା ନା ପୁରା ପୁରା ଆଲୁଅ ଦେଖାଯାଉଛି। ଏଇଠି ବର୍ଷକୁ ଥରେ ଯାତ୍ରା ହୁଏ, ଏପ୍ରିଲ ମାସରେ। ବହୁତ ଦୂର ଦୂର ଲୋକମାନେ ଆସନ୍ତି ଏହି ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ ଏଠି ଠାକୁର ଅଛନ୍ତି, ଏପ୍ରିଲ ମାସରେ ଏଇଠି ଯାତ୍ରା ହେବ, ବହୁତ ବଢ଼ିଆ ହେବ, ପୁରା ଧୁମଧାମରେ ପୁରା। এইটা ଗୋଟେ ଗୁମ୍ଫା। ସାଙ୍ଗମାନେ ସବୁ ସେଲ୍ଫି ଉଠାଇବାରେ ପୁରା ବ୍ୟସ୍ତ। ପୁରା ଗୁମ୍ଫା ଭିତରେ ପୁରା ଥଣ୍ଡା, ମସ୍ତ ଥଣ୍ଡା ଲାଗୁଛି ନାଇଁ? ପୁରା ଥଣ୍ଡା ଲାଗୁଛି, ବାପରେ ବାପ, ପୁରା ଶାନ୍ତି। ଦେଖନ୍ତୁ ଏମିତି ଅଛି, ଯେଉଁ ଉପରେ ଦେଖାଯିବ ସେଇଟା। ଗୁମ୍ଫା ବୁଲା ସରିଗଲା, ଏବେ ଯାଉଛୁ ତଳେ, ଏବେ ଯିବୁ ଉପରେ ଯିବୁ। ଗୁମ୍ଫାରେ ସବୁ ବୁଲାବୁଲି ସରିଗଲା, ଚାଲ କରିଦେଉଛି।
ଏବେ ଯିବା ତଳକୁ ଯିବା ତାପରେ ଯିବୁ ଉପରେ ଉପରେ ଗଲା ପରେ ଖାଇବୁ ଖାଇସାରିଲା ଏବେ ସରିଗଲା ସେ ଗୁମ୍ଫାରେ ବୁଲା ଏବେ ଦେଖନ୍ତୁ ତଳେ ବୁଲୁଛୁ ଚାଲ ଚାଲ ଯିବା ଚାଲ ଜଲ୍ଦି ଚାଲ ଦେଖନ୍ତୁ କେତେ ଭିଡ଼ ସେପଟେ ରାସ୍ତା ଅଛି ଆଉ ଏପଟେ ଗୋଟେ ରାସ୍ତା ଯୁଆଡ଼େ ବି ଯାଇ ହେବ ସେ ଉପରେ ପଡ଼ିଯିବ ଖାଇବରୁ ଦେଖନ୍ତୁ ପୁରା ଯେମିତି ଲାଇନ୍ ଲାଇନ୍ ଯାଉଛୁ ଜଣେ ପଡ଼ିଲେ ତା ପଛରେ ପରେ ସମସ୍ତେ ପଡ଼ିଯିବୁ ଆମେ ଦେଖନ୍ତୁ ବହୁତ ସୁନ୍ଦର ଅଛି ବାର୍ଲା କେଭ୍ ପହଞ୍ଚାଇଛୁ पूरा शांति लाଗୁଛି पूरा माने पूरा क्लाइमेट आज क्लाइमेट तो देखिए पूरा खरा भी नहीं तो बढ़िया ହେଇଛି तो चलतु पूरा पवन बहुत जोर हो देखु सब बुलाप रेडी पूरा पूरा शांति लाଗୁଛି पूरा पवन आज तो पूरा आज क्लाइमेट ना पूरा खरा नहीं पूरा मस्त है पाग देखु पूरा व्यू तो पूरा सुपर व्यू तो चलतु जीवा फाइनाली देख पहुँची जाइए बार्ला केव्रे देख बहुत सुंदर अच्छी व्यू पूरा जमी मेघ पाग होना से पूरा माने भ्यूटा पूरा चार चांद लग जाऊँगी और ये बंध तो जानी पूरा फेमस पूरा माने पूरा जमी राउंड होगी जी भी आस फोटो फोटो क्लिक करेंगे वीडियो करेंगे देखु केमती आ जानी कोरापुट पूरा फेमस जगटा पूरा जमती कि बोरा केव जमती बार्ला केव भी सेमती फेमस किंतु बोरा केवटा डेभलप होती तो हैनी किंतु आ किछि वर्ष पर एटा भी हो जिवो देखंतु फाइनाली आसी जाइछु खायापी पूरा बुलाबुली करकिना बहुत लेट होता कम से कम 3टा 3:30 हो जाइथिला तो समस्त भोक तो समस्त कहले चलो चलो खाईदबा खाई माने पर बुलाबुली करवा कि जहाँ करवा तो समस्ते खायापी बस जाइछु तो देखंतु सांगर मोर खाଇବା काढुछु काढ़िकी सब थाले रखुछु आम तो एमती रोषे करू ना पार्सल नहीं बिरियानी नहीं आ माछ नहीं तो सहीटा ही सांगर मोर मिसिकी दौछु समस्त को आउ केते जन जाइछन्ती हाथ धोयापी आउ समस्त भोक एमती केते जल्दी देला पर समस्त खाइबे सहीटा जगिछन समस्त देखंतु छिड़ाइछन समस्ते तो देखंतु पूरा संध्या होइथिला पूरा संध्या एमती भी क्लाइमेट पूरा वर्षा भलिया तो थिला ना तो सेमती देखंतु सांग समस्त दौची जन जन करके समस्त दौची समस्त बसंत खाइबा खाଇବା ସରିଗଲା ଏବେ ଚାଲୁ ଡ୍ୟାନ୍ସ ଫ୍ୟାନ୍ସ କରିକି ପଳେଇବା ଘରକୁ ଆଉ କ'ଣ ପୁରା ସନ୍ଧ୍ୟା ହେଇଗଲାଣି ଏମିତିରେ ବି ହାଇ ରାମ ଖାଇପାରିଲୁ ବହୁତ ଲେଟ୍ ଖାଇବା ପୁରା ଲେଟ୍ ହେଇଗଲା ନା କିଏ ବି ଖାଇନୁ ସବୁ ପୁରା ଅଧା ଅଧା ହିଁ ବିରିୟାନୀ
ନିଅ ରେ ନିଅ ଗୋଟେ ଟିକେ ରୁଆ ରେ ଆମର ଗରମ ଲୋକ ଦେବି ତା ଆରେ ଆମର ମମି ଆରେ କି ଜାଣି ଦିନୁ ଦି ଥର ଦବାର ପୁଣି ପିଇବା ଜିନିଷ ଯୋଉଟା ବି ମୁଁ ପିବି ନାହିଁ ବେକି ତୁ କାଇଁ ପିବୁ ମୁଁ ଚେସ୍ ଏ ରଶ୍ମି ଚେସ୍ କର ବେଶୀ ପିଲେ ତ ମତେ ମନା କରୁଛନ୍ତି କେଟିଏ ନା ଇନଫେକ୍ସନ ହଉଛି କି ନାହିଁ